ସକାଳେ ମହାରାଜ ଯଥାଶୀଘ୍ର ପ୍ରକାଶ କର ମୋହରି ସମ୍ମୁଖେ। ଆଜ୍ଞା ମହାରାଜ। ରାଜ୍ୟ ସାରା ଡେଙ୍ଗୁର ପିଟି ଘୋଷଣା କରାओ। ଆଜ୍ଞା ମହାରାଜ। ଯେ ଋଷ୍ୟ ସିଂହକୁ ଆଣିପାରିବେ ଚମ୍ପାବତୀପୁରେ ତାକୁ ଦେବି ସୁବର୍ଣ୍ଣ ଭରି ଚାଇଗୋଡ଼ା ପୁରସ୍କାର। ସଭା ଆଜ୍ଞା ଶିରୋଧାର୍ଯ୍ୟ। ଯାଅ। ପଳେଇ ଆସିଲି ମୁଁ କାହାକୁ ଚିହ୍ନି ପାରୁନାହିଁ। ମୁଁ ତ ଗାଁରେ ରହନି ଚିହ୍ନିବେ କିପରି? ସାର୍ ମୁଁ ବାହାରେ ବିଜନେସ୍ କରିଛି। ଆଜ୍ଞା ରାମଚଣ୍ଡୀ ଝାଡୁ କରୁଛି। ଆଜ୍ଞା ସାର୍ ଆଉ ହଉ ଠିକ ଅଛି। ଏବେ କହିଲ କୁଆଡେ ଆସିଛ? ଭଲ ଖବର ଆଣିଛି। କଣ ଖବର କହିଲ? କହିବି? ଗୀତରେ କହିବି ନା କଥାରେ? କହିଲେ କହୁଛି ଶୁଣନ୍ତୁ। ବାଟ ଛାଡ ବେଙ୍ଗୁରା ପାଲା ମୋ ବାଟ ଛାଡ গুরা দেবী পদে পদে ঘোষ দেবী পদে পদে ঘোষ দেবী সুয়াইন দেবী গারে গারে করিবি হালা মু বাট ছাড় বাট ছাড় ଦେଶ ହେଲା ଋଷ୍ୟ ଶୃଙ୍ଗ ଆଣ ଭଲ ଋଷ୍ୟ ଶୃଙ୍ଗ ଆଣ ଭଲ କାହାକୁ ଯିଏ ଆଣିବ ସାଥେ ଭାଇ ବସୁ ବନ ମାଳ ବାଟ ଛାଡ଼ ଆଣିବ ରାଜା ତାଙ୍କୁ ସୁବର୍ଣ୍ଣ ଜଙ୍ଗଡ଼ ଉପହାର ଦେବେ। ହେ ନାରୀ ନାରୀଗଣ ଗୁଡାଏ ବାଟ ରହିଲାଣି। ଗାଁ ଲୋକ ତ ଲମ୍ବିଲେଣି ଲକ୍ଷ୍ମୀପୁର ଆଡେ ଆହୁରି ବାଟ ଅଛି ମୁଁ ଯାଉଛି।